ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ, ସମୃଦ୍ଧି, ସୌନ୍ଦର୍ଯ୍ୟ, ପ୍ରେମର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଆସ୍ଥା, ବିଶ୍ୱାସ, ପରମ୍ପରାର ପ୍ରତୀକ ଜଗତସିଂହପୁର ସହର ଉପକଣ୍ଠ ନବପାଟଣା ଗ୍ରାମରେ ଲକ୍ଷ୍ମୀ ପୂଜା। ଏହି ଗାଁର ଲୋକେ ପିଢ଼ି ପରେ ପିଢ଼ି ଏହି ପରମ୍ପରାକୁ ବଜାୟ ରଖି ଲକ୍ଷ୍ମୀ ପୂଜା କରୁଛନ୍ତି। ମା ଲକ୍ଷ୍ମୀଙ୍କୁ ନେଇ ହିନ୍ଦୁମାନଙ୍କ ମଧ୍ୟରେ ଗଭୀର ବିଶ୍ୱାସ ରହିଥିବା ବେଳେ ଏହି ଗ୍ରାମର ମୁସଲମାନମାନେ ମଧ୍ୟ ଏହି ପୂଜା ସମୟରେ ଆମିଷ ଘରକୁ ଆଣନ୍ତି ନାହିଁ କି ଭକ୍ଷଣ ମଧ୍ୟ କରନ୍ତି ନାହିଁ। ଏହି ଗ୍ରାମର ମୁସଲମାନମାନେ ଲକ୍ଷ୍ମୀ ପୂଜାରେ ନିଜକୁ ସାମିଲ କରନ୍ତି। ମା ଲକ୍ଷ୍ମୀଙ୍କ ପୂଜାକୁ ନେଇ ମଧ୍ୟ ଅନେକ ଲୋକକଥା ରହିଛି। ଗାଁକୁ ମହାମାରୀ କବଳରୁ ରକ୍ଷା କରିବା ପାଇଁ ଲକ୍ଷ୍ମୀ ପୂଜା କରାଯାଇଥିବା ମଧ୍ୟ କେତେକ ଲୋକେ ମତ ରଖନ୍ତି। ତେବେ ଧନ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କୁ ପିଢ଼ି ପରେ ପିଢ଼ି ଏହି ଗ୍ରାମର ଲୋକମାନେ ପୂଜା କରି ଆସୁଛନ୍ତି, ଯାହାକୁ ନେଇ ଜିଲ୍ଲାର ସର୍ବବୃହତ ଲକ୍ଷ୍ମୀ ପୂଜାର ମାନ୍ୟତା ପାଇଛି ଏହି ଗାଁ। ପ୍ରତ୍ୟେକ ଦିନ ଏହି ପୂଜା ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। 20ଟି ମେଢ଼ ସହିତ ଆକର୍ଷଣୀୟ ସାଜସଜ୍ଜା ଦର୍ଶକମାନଙ୍କର ମନ ଛୁଉଁଛି। ଏ ସିଙ୍ଗାରପୁର ଗ୍ରାମରେ ଦୀର୍ଘ 100 ବର୍ଷରୁ ଅଧିକା ହେଲା ଲକ୍ଷ୍ମୀ ପୂଜା ଚାଲି ଆସୁଛି। ଆମ ଗ୍ରାମରେ 25ଟି ମେଢ଼ ଅଛି। ବିଭିନ୍ନ ସବଜେକ୍ଟ ଉପରେ ଏଠି ଦୃଶ୍ୟପଟ କରାଯାଇଛି। ପାଖପାଖ 25-30 ଖଣ୍ଡ ଗାଁରୁ କି ବିଭିନ୍ନ ବ୍ଲକରୁ ଆସନ୍ତି ଏଠି ଲୋକ ଦେଖିବା ପାଇଁ। ତା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ, ଘରକରଣା ସାମଗ୍ରୀ ମଧ୍ୟ ଏଠି ବିକ୍ରି କରାଯାଏ। ଆମ ଗାଁରେ ଲକ୍ଷ୍ମୀ ପୂଜା ହେବା 100 ବର୍ଷ ବୃଦ୍ଧ ହେବ। ଏଠାରେ 20ଟା ଆମର ଗାଁ ଭିତରେ ଚାଲିଛି, ଆଉ ମା'ଙ୍କ ଆଶୀର୍ବାଦରୁ ଇଏ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଆମର ଏ ସଂସ୍ଥା ପରମ୍ପରା ଇଏ 100 ବର୍ଷ ଉପରେ ହେବ। ଆର ବର୍ଷ ଆମର କରିଥିଲୁ ଯେଉଁ ରାମ ଲକ୍ଷ୍ମଣ ସୀତାଙ୍କୁ କୈବର୍ତ୍ତ ପାରି କରୁଛନ୍ତି। ଏ ବର୍ଷ ଆମର ଏଇ ଜଗନ୍ନାଥ ଯେଉଁ ଆସିଥିଲେ ହେଇଥିଲେ, ଜଗନ୍ନାଥ 25 ବର୍ଷ ପୂର୍ତ୍ତି ଇଏରେ ଆମେ ଏ ବର୍ଷ ତାକୁ କରିଛୁ, 25 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଆଜି ଆମର ମାଆଙ୍କର ବଡ଼ ପୂଜା, କାଲି ମାଆଙ୍କର ଶାଗଭାତ, ତାପରେ ମାଆଙ୍କର ପ୍ରଭୁଙ୍କର ବି 3 ଦିନ ଯାଏ ଆମର ଅଛି ଡାଲି, ଅଭଡ଼ା, ବେସର, ସିଏ ଲୋକଙ୍କୁ ଅର୍ପଣ କରାଯିବ। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।